ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିପିନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଡିମିସରଠାରେ ପୂର୍ବତନ ସରକାରଙ୍କ ସମୟରେ ଦୁଆନ୍ତ ନଦୀ ଉପରେ ସୁଇଚ୍ ପୋଲ ନିର୍ମାଣ ପାଇଁ ଯେଉଁ ବ୍ୟୟବରାଦ କରାଯାଇଥିଲା, ତାର ମୂଲ୍ୟ ଏବଂ ଅଟକଳର ପରିମାଣ ଥିଲା 11.46 କୋଟି। ଏହି 11.46 କୋଟି ମୂଲ୍ୟରେ ଏହି ନିର୍ମାଣ ହେବା ପାଇଁ ଏଠି ଯେଉଁ ବୋର୍ଡ଼ ଲଗାଯାଇଛି, ବୋର୍ଡ଼ ସହିତ ଲେଖାଯାଇ ନାହିଁ ଯେ କେବଳ ପୋଲ ତିଆରି ହେବ ନା ପୋଲର ଉଭୟ ପାର୍ଶ୍ୱରେ ଥିବା ଯେଉଁ ଅଧିକ କାର୍ଯ୍ୟ ଗୁଡ଼ିକ କରାହେବ, ସେମିତି କିଛି ମେନସନ୍ କରାଯାଇ ନାହିଁ। କିନ୍ତୁ ଏହାର ଶେଷ ତାରିଖ ଥିଲା 19/2/2025। 19/2/2025 ସୁଦ୍ଧା ଏହି ନିର୍ମାଣର ଶେଷ ତାରିଖ ଥିଲା। ଦୀର୍ଘ 15 ମାସ ପାଖାପାଖି ହେଇଗଲାଣି, ସେ ପୋଲ ନିର୍ମାଣ ହେଇପାରିଲା ନାହିଁ। ପୂର୍ବତନ ସରକାର ଏବଂ ଏବେର ସରକାରଙ୍କ ମଧ୍ୟରେ ଯେଉଁ ଟେଣ୍ଡର ଫିକ୍ସ ହେଇଥିଲା, ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ହେଉଛନ୍ତି ରାଜକିଶୋର ରାଉତ। ରାଜକିଶୋର ରାଉତ ଏବଂ ତାଙ୍କ ପାର୍ଟନରଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ନେଇଥିଲେ। କିନ୍ତୁ ଆମେ ଦେଖୁଛୁ ବା ସେଠାକାର ଲୋକମାନଙ୍କୁ ପଚାରିଲା ପରେ ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ହେବାର କାରଣ ହେଉଛି ଯେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ହେଇପାରିଲା ନାହିଁ। ମାସକ ଭିତରେ ଗୋଟିଏ ଡମ୍ଫରର ଚିପ୍ସ ପଡ଼ିଥିବାର ପରିଲକ୍ଷିତ ହେଉଛି। ଦୁଇ ଜଣ ଲୋକ କାର୍ଯ୍ୟ କରୁଛନ୍ତି। ତେବେ ହେଲେ ପୋଲର ଅବଧି ଯେତେ ଦିନ ପର୍ଯ୍ୟନ୍ତ ଥିବା କଥା, ତାର ଅତିବାହିତ ହେଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ଦୁଇ ଜଣ ଲୋକ ଯଦି ଲାଗିବେ, ତେବେ ହେଲେ କେତେ ଦିନରେ ଏ ପୋଲ କାର୍ଯ୍ୟ ସରିବ ଏବଂ ଗମନାଗମନର ସୁବିଧା ହେଇପାରିବ? ଆପଣମାନେ ଗଲାବେଳେ ଦେଖିବେ, ଭିଜୁଆଲରେ ଦେଖିବେ, ଯେଉଁ ବସ୍ଟି ଯାଉଛି, ସେଇ ବସ୍ରେ କେତେ ଧୂଳି ଉଡ଼ୁଛି ଏବଂ ବସ୍ କେଉଁ ସ୍ତର ଦେଇକି ଯାଉଛି। ଏବଂ ସେଇ ନିକଟରେ ଗୋଟେ ବୃଦ୍ଧାଶ୍ରମ କରାଯାଇଛି। ଯେଉଁ ବୃଦ୍ଧାଶ୍ରମ ଏପ୍ରିଲ ମାସରେ ଆରମ୍ଭ ହେବା କଥା, ତାହା ହେଇପାରୁନାହାନ୍ତି। ବୃଦ୍ଧାଶ୍ରମର ଯିଏ ମାଲିକ, ଯେତେବେଳେ ଜେଇ ବା କଣ୍ଟ୍ରାକ୍ଟର କାମ କରନ୍ତି, ସେମାନଙ୍କୁ ପଚାରିଲେ କେବେ କାମ ସରିବ, ସେମାନେ ଥାନାରେ ମଧ୍ୟ ଧମକ ଦିଅନ୍ତି। ତେଣୁ ଏଥିରେ ଲୋକ ଅତିଷ୍ଠ ହେଇଗଲେଣି। ସେଥିରେ ମଧ୍ୟ ବାମପଟ ଯେଉଁ ଫଳକ ଲାଗିଛି, ସେଥିରେ ମଧ୍ୟ ଫଳକରେ ଲେଖା ଅଛି ଯେ ଇଏ ଲୋକଙ୍କର ପଇସା, ଲୋକଙ୍କର କାମ, ଲୋକ ଏହାକୁ ରକ୍ଷଣାବେକ୍ଷଣ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଯେହେତୁ, ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ତାହେଲେ ଲୋକମାନଙ୍କର ଭିତରେ ଅସନ୍ତୋଷ ଭାବ ଲାଗି ରହିଲା। ଲୋକମାନଙ୍କର ପ୍ରଶ୍ନ ସରକାରଙ୍କୁ ଯେ କେବେ ଏଇ ପୋଲର ନିର୍ମାଣ କାର୍ଯ୍ୟ ସରିବ ଏବଂ ଯାତାୟାତ ପାଇଁ ସୁବିଧା ହେଇପାରିବ? ଆଗକୁ ବର୍ଷା ଦିନ ଯେହେତୁ ଅଛି, ଯେଉଁ ଟେଣ୍ଡର ଫିକ୍ସ ହେଇଛି, ଯିଏ କଣ୍ଟ୍ରାକ୍ଟର ଅଛନ୍ତି ବା ଯିଏ ଅଛନ୍ତି, ପ୍ରକୃତରେ ଯେଉଁ ଡିମାର୍କେସନ୍ ହେଇକି ଯିବା କଥା, ଠିକରେ ଡିମାର୍କେସନ୍ ହେଇନାହିଁ ବୋଲି ଅଞ୍ଚଳବାସୀ କହିବାକୁ ବା ବୁଦ୍ଧିଜୀବୀମାନେ କହିବାକୁ ପଛାଉନାହାନ୍ତି। ଏବେ ଏଇ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସେଠାକାର ଜନସାଧାରଣ ଯେଉଁ ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି, ତାହାକୁ ମଧ୍ୟ ଆପଣମାନେ ଭିଜୁଆଲରେ ଦେଖିବେ। ତା ସହିତ କେବେ କାମ ସରିବ ଏବଂ ସେଠାକାର ଅଧିବାସୀ ଏ ଭିଜୁଆଲରେ କ'ଣ କହୁଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ବା ଭିଜୁଆଲରେ ସେମାନେ କ'ଣ କହିଛନ୍ତି, ତାକୁ ମଧ୍ୟ ଆପଣମାନେ ଶୁଣିବେ। ବସ୍ କିପରି ଭାବେ ଯାଉଛି ଏବଂ ସେଠାରେ କିପରି ଭାବେ ଧୂଳି ଉଡ଼ୁଛି, ସେଠାରେ ଥିବା ଏକ ମନ୍ଦିରର। ପାର୍ଶ୍ୱ ଦେଇକି ଯେଉଁ ରାସ୍ତାଟି ଯାଇଛି, ମନ୍ଦିରର ଯେଉଁ ଅବସ୍ଥିତି, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଲୋକମାନଙ୍କର କହିବା କଥା, ଯେ କେହି ନଉନା କାହିଁକି, ତା କେବେ ସେ ନିର୍ମାଣ ସରିବ? ତେଣୁ ବିଚାର ଜନସାଧାରଣ କରିବେ। ଆଗକୁ ଏଇ କାର୍ଯ୍ୟ କେବେ ସରିବ, ତାର ବିଚାରଧାରା ଜନସାଧାରଣଙ୍କ ଉପରେ ଆଗକୁ ମଧ୍ୟ ରହିବ। ଆମେ ଭିଜୁଆଲରେ ଦେଖିବା ଯେ କିପରି ଭାବରେ ଏଇ ଯେଉଁ ପୋଲ ନିର୍ମାଣ ହେବ, ତାହାକୁ ସରକାର କେବେ ସାରିବେ ଏବଂ କଣ୍ଟ୍ରାକ୍ଟରଙ୍କ ଉପରେ କିପରି ଚାପ ପଡ଼ିବ ଏବଂ ସେ କାର୍ଯ୍ୟ କିପରି ଭାବେ ହେବ। ଜନସାଧାରଣ ଆଗକୁ ଚାହିଁ ବସିଛନ୍ତି, ନିଜର ଯାତାୟାତ ବା ସେ ପୋଲ ଉପରେ ସୁବିଧାରେ ଯିବେ। ବର୍ଷା ହେଲେ ପୁଣି ପାଣି ପୋଲ ଉପରେ ଅଧିକ ହେଇପାରେ, ଯିବା ଆସିବାରେ ବାଧାପ୍ରାପ୍ତ ହେବ। ତେଣୁ ଅଞ୍ଚଳବାସୀ ସରକାରଙ୍କୁ ଆମ ମାଧ୍ୟମରେ ଦାବି ଜଣାଇଛନ୍ତି, କେବେ ଏ ପୋଲ ନିର୍ମାଣ ହେବ? ବହୁତ ଭାଇଙ୍କର ପ୍ରଶ୍ନ ଥିଲା ଆମ ଏଠା ବ୍ରିଜ୍ କି ନେଇକି। ଦେଖନ୍ତୁ, ରାଜକିଶୋର ରାଉତଙ୍କ ନାଁରେ ଟେଣ୍ଡର ଆସିଛି। ତାଙ୍କଠୁ ବିଜୟ ବାବୁ, ପବନୀ ପ୍ରଧାନ ଏଇ କାମଟାକୁ ଆଣିଛନ୍ତି, ଯିଏକି ସେ ପ୍ରକୃତରେ ବ୍ରିଜ୍ କି ନେଇକି କିଛି ଜାଣିନାହାନ୍ତି। ଯେବେ ଇଞ୍ଜିନିୟର ପ୍ଲାନିଂ ଦେଇଛି, ତା ବାଦ 1 ମିଟର ବ୍ରିଜ୍ଟା ଆମର ଏଠାର ବ୍ରିଜ୍ ଉଚ୍ଚତା ହେଇଯାଇଛି। ଯଦି ସେ କାମ ଜାଣିଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା କି? ପବନୀ ପ୍ରଧାନ ଯିଏ, 7 ବର୍ଷ ତଳେ ଗୋଟେ ବିଲିଗୌଡ଼ାରେ ବ୍ରିଜ୍ଟେ ହେଇଛି, ଯେଉଁଟା ସାନଗୌଡ଼ାରୁ ଭାଲିଆଟିକି ରାସ୍ତା ଯିବାକୁ ହେଇଛି। 7 ବର୍ଷ ହେଲା ସେ ରୋଡ଼କୁ ଯିବାକୁ ଲୋକ ବି ଆଜି ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। କାହିଁକିନା କେତେ ସୁରକ୍ଷିତ ସହିତ ସେ କାମ ଆଜି ପର୍ଯ୍ୟନ୍ତ ଚାଲିଛି। ଯଦି ଏଠି ପ୍ରକୃତ ଲୋକ କାମ ପାଇଥାନ୍ତେ, ଆଜି ପର୍ଯ୍ୟନ୍ତ ଏ କାମ ଅସୁବିଧା ନଥାନ୍ତା କି ଏଠି ଯଦି ସର୍ଭେ ହେଇଥାନ୍ତା, ଆଜି ଏ ବ୍ରିଜ୍ଟାର ଏତେ କଦର୍ଯ୍ୟ ପରିସ୍ଥିତି ଆସିନଥାନ୍ତା। ମୋ ଆଶ୍ରମକୁ ଯିବାର ରାସ୍ତା, ଏଇ ଜାଗାଟା ସେ ଏମିତି ପରିସ୍ଥିତି କରିକି ରଖିଛନ୍ତି ଯେ କି ଏପଟେ ଗୋଟେ ବୃଦ୍ଧ ଲୋକ ଯିବାଟା ଅସକ୍ଷମ। ମୋର ଏପ୍ରିଲରେ ଉଦ୍ଘାଟନ ହେବା କଥା, ହେଇପାରୁନି। ଏଇଥିପାଇଁ ମୁଁ ତାଙ୍କର ଯେଉଁ ପିଲା କାମ କରୁଛନ୍ତି, ମୁଁ ବାରମ୍ବାର କହୁଛି, ଜେଇ ଆଉ ତାଙ୍କ ପବନୀ ବାବୁ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସେଠି ମୋତେ ଦେଖା କରନ୍ତୁ, ଯେ କି ମୋ ଆଶ୍ରମକୁ ରାସ୍ତା ଦିଗ କ୍ଲିଅର ରହିଲାଠୁ ମୁଁ ଆଶ୍ରମଟି ଉଦ୍ଘାଟନ କରିବି। ଏକଥା ନ କହିକି ତାଙ୍କୁ ଯଦି ଏଇ କଥାଟି କହିବୁ, ସେ ସାଙ୍ଗେ ସାଙ୍ଗେ କାମକୁ ରଖି ଦେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ପାଖକୁ ପଳାଉଛନ୍ତି ନା ଏଠି ପଳାଉଛି କଲେକ୍ଟର ପାଖକୁ କଥା। ଯିଏ ଗୋଟେ ଆଶ୍ରମରେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମାଗି ଉଧାର ଉଧାର କର୍ଜ କରିକି ତା ଆଶ୍ରମଟା କ୍ରାକ୍ ହେଉଛି, ଭାଙ୍ଗୁଛି, ମାନେ ସେ କିଛି କହିବ ନା କହିବନି? ଏଥିପାଇଁ ସେମାନେ କହୁଛନ୍ତି, ମାନେ ଗୋଟେ ଧମକ, କୁଆଡ଼ୁ ଗୋଟେ କାଗଜଟେ ଦେଖେଇଦେବେ, କହିବେ ଆମେ କଲେକ୍ଟରଠୁ ଅର୍ଡ଼ର ଆଣିଛୁ, ଆମେ ତାଠୁ ଅର୍ଡ଼ର ଆଣିଛୁ। ଆରେ, ପ୍ରକୃତରେ ତମେ ସର୍ଭେ କରି କାହିଁ କାମ କଲେନି? ଆଗରୁ ଗୋଟେ ଜିନିଷ କହି ରଖୁଛୁ, ଏ ଭିଡ଼ିଓଟା ଆମର କଣ୍ଟିନ୍ୟୁ ରହୁଛି। କଣ୍ଟିନ୍ୟୁ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଆଗକୁ ଆଗକୁ ଏଠାର ବ୍ରିଜ୍ର କ'ଣ ପରିସ୍ଥିତି, ଆମେ ଆଗକୁ ଆଗକୁ ଜଣାଇବୁ। ରାଧେ ରାଧେ।